ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ହଳଦୀ ପତ୍ରରେ ପିଠା। ତ ମୁଁ ଆଜି ବହୁତ ଦିନ ପରେ ହଳଦୀ ପତ୍ର ପିଠା ବନାଉଛି, କାହିଁକିନା ପ୍ରଥମାଷ୍ଟମୀରେ ଟୋଟାଲି ପିଠା ଖାଇବାକୁ ସୁଯୋଗ ହିଁ ମିଳିନି। ଘରେ ଏତେ ସାରା କାମ ଅଛି, ପିଠା ଖାଇବାକୁ ଟିକେ ବି ଟାଇମ୍ ହେଲାନି। ସୋ ସେଥିପାଇଁ ଆଜି ଦେଖିଲି ଫ୍ରିଜରେ ବହୁତ ଅଳ୍ପ ପତ୍ର ଥୁଆ ହେଇଛି। ତ ସେଥିପାଇଁ ମୁଁ ଭାବିଲି କି ଅଳ୍ପ ଅଛି ତ ଅଳ୍ପ ଆଣ ବାଟିକି ଆଉ ଅଳ୍ପ ପୁର କରିକି ପିଠା କରିଦେବା, ଖାଇବା ବହୁତ ହି ବଢ଼ିଆ ଲାଗିବ। ଆଉ ତ ସେଦିନରୁ ମୁଁ ଖାଇନଥିଲି, ଯେହେତୁ ଆଜି ବନେଇଦେଲି ଖାଇବା ପାଇଁ। ତ ଏଠି ମୁଁ ବହୁତ ସାରା, ଦେଖନ୍ତୁ, ପିଠା ତ କରିକି ଅଲରେଡ଼ି ଇଟିଲି ଛାଞ୍ଚରେ ବସେଇ ଦେଇଛି। ପିଠା ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ନିହାତି 10-15 ମିନିଟ୍ ଲାଗିଛି ପିଠା ହେବା ପାଇଁ। ତ ଏଠି ଦେଖନ୍ତୁ, ପୁର ମୁଁ ପୁରା ଭରି ଭରି ଦେଇଛି, କାହିଁକିନା ପିଠା ଖାଇବା ଯେତେ ବାଇଟ୍ ଖାଉଥିବି, ସେତେ ବାଇଟ୍ରେ ମୋ ପୁରର ଫିଲ୍ ଆସୁଥିବ। ତ ସେଥିପାଇଁ ପୁର ବହୁତ ହି ଭରି ଭରିକି ଦେଇଛି। ବହୁତ ହି ଟେଷ୍ଟ ଲାଗୁଥିଲା ପିଠା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ନରମ ବି ବହୁତ ବଢ଼ିଆ ହେଇଥିଲା। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।